ବିଳମ୍ବରେ ହେଲେ ମଧ୍ୟ କେନ୍ଦ୍ର ସରକାର ଆଜି ଯୋଗ୍ୟ ଲୋକର ଆଜି ଖୋଜିକି ପାଇଛନ୍ତି ଏବଂ ତାକୁ ସମ୍ମାନିତ କରିପାରିଛନ୍ତି। ମାଗୁଣୀ କୁଅର ଆଜି ଆମ କେନ୍ଦୁଝର ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବର କଥା। ଆଜି ସେ ପଦ୍ମଶ୍ରୀରେ ଆଜି କେନ୍ଦ୍ର ସରକାର ଘୋଷଣା କରିଥିବାରୁ ଆଜି ଆମେ ତାଙ୍କରି ପାଖରେ ଆସିଛୁ ଏବଂ ତାଙ୍କୁ ମୁଁ ଏବେ ସ୍ୱାଗତ ସମ୍ବର୍ଦ୍ଧନା କଲି ଏବଂ ନିଶ୍ଚିତ ଭାବରେ ମୁଁ ସେ ପାଇବେ ବୋଲି ମୁଁ ଜାଣିଥିଲି ଏବଂ ଆଜି ସକାଳେ ମଧ୍ୟ ମୁଁ ଏଥିରେ ସଙ୍କେତ ମୁଁ ପାଇଥିଲି। ଏଣୁ ମୋତେ ସକାଳୁ ହିଁ ମୁଁ ବହୁତ ଖୁସି ବହୁତ ପ୍ରୀତି। ଜଣେ ସାଧାରଣ ଲୋକ ନଥିଲେ, ସେ ଅସାଧାରଣ ବ୍ୟକ୍ତିତ୍ୱ, ନିଜର ଅଧ୍ୟବସାୟ ବଳରେ, ନିଜର ସଂଘର୍ଷ ବଳରେ, ଆର୍ଥିକ ଅନାଟନରେ ଥାଇ ମଧ୍ୟ ସେ ଯେଭଳି ଭାବରେ କଣ୍ଢେଇ ନୃତ୍ୟ ପରିବେଷଣ କରିବା ଏବଂ ନିଜେ ଗୋଟିଏ ହାତରେ ଚାରି ଚାରିଟା କଣ୍ଢେଇକୁ ନଚେଇବା ସହିତ ସମସ୍ତଙ୍କର ଆଚରଣ ଉଚ୍ଚାରଣକୁ ସେ ନିଜ ମୁହଁରେ କରାଉଥିଲେ ଏବଂ ତା ସହିତ ମଧ୍ୟ ବିଭିନ୍ନ ପ୍ରଥର ମୂର୍ତ୍ତି ଏବଂ ପ୍ରସିଦ୍ଧି ଲାଭ କରିଛନ୍ତି। ନିଶ୍ଚିତ ଭାବରେ ଖ୍ୟାତିସମ୍ପନ୍ନ ହିସାବରେ ସେ ତାଙ୍କର ଯୋଗ୍ୟତା ଅର୍ଜନ କରିପାରିଛନ୍ତି ଏବଂ ଆଜି ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଆମର ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ମୁଁ ଧନ୍ୟବାଦ। ନରେନ୍ଦ୍ର ସୁଯୋଗ୍ୟ ସନ୍ତାନକୁ ଆଜି ସେ ଖୋଜି ଖୋଜି ଆସିକରି କେନ୍ଦୁଝରର ପୁରୁଣା ବଜାରରେ ତାଙ୍କୁ ଆଜି ଆବିଷ୍କାର କରିଛନ୍ତି, ସମ୍ମାନିତ କରିଛନ୍ତି, ପଦ୍ମଶ୍ରୀ ପୁରସ୍କାରରେ ଆଜି ସମ୍ମାନିତ କରିଛନ୍ତି। ନିଶ୍ଚିତ ଭାବରେ ବହୁତ ବଡ଼ ଗର୍ବ ଏବଂ ଗୌରବର କଥା। ଏଥିରେ ମୁଁ ଏବଂ ମୋ ଦଳ ଆମେ ସମସ୍ତେ ତାଙ୍କୁ ଯେଭଳି ଭାବରେ ତାଙ୍କରି ପାଖରେ ଆମେ ଚିରଋଣୀ ଏବଂ ନିଶ୍ଚିତ ଭାବରେ ଆମେ ପ୍ରାର୍ଥନା କରିବୁ ଆଗାମୀ ଦିନରେ ସେ କିଭଳି ଭାବରେ ତାଙ୍କର ଏ ଯେଉଁ ନୃତ୍ୟ ଶିଳ୍ପୀ ଏବଂ ତାଙ୍କର କଣ୍ଢେଇ ନାଚ ଭାବରେ ସେ ଆନ୍ତର୍ଜାତୀୟ ସ୍ତରକୁ ମଧ୍ୟ ପହଞ୍ଚାଇ ପାରିଥିଲେ ଆଜି ସମ୍ମାନିତ ହୋଇଛନ୍ତି। ଆଗାମୀ ଦିନରେ ତାଙ୍କରି କଣ୍ଢେଇ ନୃତ୍ୟ କିଭଳି ଭାବରେ ଆଗକୁ ଯିବ, ଆନ୍ତର୍ଜାତୀୟ ସ୍ତରରେ ଇଏ ପ୍ରସିଦ୍ଧି ଲାଭ କରିବ, ସେଥିପାଇଁ ତାଙ୍କୁ ଆର୍ଥିକ ପ୍ରୋତ୍ସାହନ କେମିତି ମିଳିବ, ତା'ର ସମସ୍ତ ଆନୁଷାଙ୍ଗିକ ବ୍ୟବସ୍ଥା ଯେମିତି ହେବ, ସେଥିପାଇଁ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ସାହାଯ୍ୟ ସହଯୋଗ କରିବେ। ଶୁଭେଚ୍ଛାର ସୁଅ ଛୁଟିଛି, ଯେହେତୁ ଏଭଳି ଏକ ସମ୍ମାନଜନକ ପଦ ଦେଶର ସେ ପଦକ ପାଇ ବର୍ତ୍ତମାନ ଅଧିକ ସଂଖ୍ୟାରେ ଲୋକ ଯେହେତୁ ଗହଳି ଚହଳି ଲାଗି ରହିଛି, ତେବେ ଏଭଳି ସ୍ଥିତିରେ ଏକ ଜିଲ୍ଲାର ଗୌରବ କହିପାରିବା, ଜିଲ୍ଲାର ନୁହଁ କାହିଁକି ସାରା ଓଡ଼ିଶାର ଏକ ଗୌରବ। ସାଧାରଣତଃ କାଠି କଣ୍ଢେଇ ଯାହାଙ୍କର ବର୍ତ୍ତମାନ ଜିଲ୍ଲା ସଭାପତି ବିଜେପିର ଶ୍ରୀଯୁକ୍ତ ଅଂଶୁମାନ ସବୁଜ ମହାନ୍ତ ଶୁଭେଚ୍ଛା ଜଣାଇବା ପାଇଁ ପହଞ୍ଚିଛନ୍ତି, ସେ ମଧ୍ୟ ଶୁଭେଚ୍ଛା ଜଣାଇଲେଣି। ଦେଖିପାରୁଥିବେ ସେ ଚିତ୍ର।